ଭୂତ ହିତାଧିକାରୀ ହେବେ ଚିହ୍ନଟ। ବିଏମ୍ସିର ୱାର୍ଡୱାରୀ ଜନଶୁଣାଣି, ସମସ୍ୟାର ସମାଧାନ ହେବ ଅନ୍ ଦି ସ୍ପଟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରେ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ଟ୍ରାନ୍ସଜେଣ୍ଡର ଆଦି ବର୍ଗରେ ଚିହ୍ନଟ ହେଉଛନ୍ତି ହିତାଧିକାରୀ। ତାଲିକାଭୁକ୍ତଙ୍କୁ ଯୋଗାଇ ଦିଆଯାଉଛି ମାସିକ ଭତ୍ତା। ପୂର୍ବରୁ ନଗଦ ଆକାରରେ ଭତ୍ତା ପ୍ରଦାନ କରାଯାଉଥିଲା, ମାତ୍ର ସେଥିରେ ହେରଫେର ଅଭିଯୋଗ ପରେ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି ସହାୟତା। ହେଲେ ନିୟମିତ ଭତ୍ତା ଅର୍ଥ ମିଳିବାରେ ରହିଛି ସମସ୍ୟା। ସେପଟେ ନିରକ୍ଷରତା ଓ ସଚେତନତା ଅଭାବରୁ ହିତାଧିକାରୀଙ୍କ କାର୍ଡରେ ରହିଛି ତ୍ରୁଟି। ବର୍ଷ ବର୍ଷ ଧରି ଆବେଦନ କରି ମଧ୍ୟ ଯୋଗ୍ୟ ହିତାଧିକାରୀ ତାଲିକାଭୁକ୍ତ ହୋଇପାରୁନାହାନ୍ତି। ମୃତ ଓ ଭୂତ ହିତାଧିକାରୀଙ୍କ ନାଁରେ ଗଡୁଛି ଲକ୍ଷ ଲକ୍ଷ ଟଙ୍କା। ସମସ୍ୟାର ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ଓ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି ହିତାଧିକାରୀ। ବ୍ୟାଙ୍କକୁ ଗଲୁ ଖାତା ଅପଡେଟ୍ କରିବାକୁ, ଗଲାବେଳକୁ ଯେ ମନା କଲେ ନାଇଁ ଆସିନି ପଇସା। ତାପରେ ଲାଷ୍ଟ ମାସରେ ପୁଣି ଗୋଟେ ମାସରେ ଆସିଲା, ଆଉ ଯେଉଁ ଚାରି ପାଞ୍ଚ ମାସ ଯାକ ପଇସା ଆସିନି। ଆମକୁ କହିଲେ ଯେ ତମେ ଯାଅ ମ୍ୟୁନିସିପାଲିଟି ଅଫିସ୍କି। ବିଧବା ଭତ୍ତା ଅଛି, ସ୍ୱାମୀ ମଲୁଣି ବର୍ଷେ ହେଲା, ଆପ୍ଲାଏ କରିଥିଲି ତ ଏଠିକି ସେଠିକି ଯାଇ ଦୌଡ଼ି ଦୌଡ଼ିକା ଏଠି କହିଲେ ଏଇଠିକି ଆସିଲେ ହେବ ବୋଲି ୱାର୍ଡ଼ ଅଫିସ୍କି। ସେଇ ଯେଉଁ ଜନସେବା କେନ୍ଦ୍ରରେ ସେ ଇଏ କରିଦେଇଛନ୍ତି, ଭୁଲ କରିଦେଇଛନ୍ତି ଆଉ। ରମା ଦେଇ ବସିକି ଶାନ୍ତି ବୋଲି ବସ୍ତି ପକେଇ ଦେଇଛନ୍ତି। ଦୀର୍ଘ ତିନି ବର୍ଷ ଧରି ବିଏମ୍ସିରେ ନଥିଲେ ନିର୍ବାଚିତ ଲୋକପ୍ରତିନିଧି। କୋଭିଡ୍ କଟକଣା ଯୋଗୁଁ ବିଏମ୍ସି କର୍ମଚାରୀ ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ, ଫଳରେ ହିତାଧିକାରୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥିଲା। ନବନିର୍ବାଚିତ ଲୋକପ୍ରତିନିଧି ଆସିବା ପରେ ହୋଇଥିବା ଡୋର୍ ଟୁ ଡୋର୍ ସର୍ଭେରୁ ଆସିଥିଲା ସାଂଘାତିକ ତଥ୍ୟ। ଅନେକ ହିତାଧିକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ବର୍ଷ ବର୍ଷ ଧରି ଭୁବନେଶ୍ୱରରେ ନାହାନ୍ତି। ଏଭଳି ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 700ରୁ ଅଧିକ। ସେପଟେ ସୁବିଧାରୁ ବଞ୍ଚିତ ହେଉଛନ୍ତି ବହୁ ଯୋଗ୍ୟ ହିତାଧିକାରୀ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ୱାର୍ଡୱାରୀ ଜନଶୁଣାଣି। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟା ଜଣାପଡ଼ିବା ପରେ ତାହାକୁ ସୁଧାରିବା ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କର ଯେଉଁମାନଙ୍କର ଗ୍ରିଭାନ୍ସେସ୍ ଯେଉଁଗୁଡ଼ାକ ଅଛି, ମନେ କରନ୍ତୁ କାହାର ଦୁଇ ମାସର ଯାଇନି କିମ୍ବା ଚାରି ମାସର ଯାଇନି ବା କ'ଣ ହେଇଛି, ସେଥିରେ ଆମେ ସେଗୁଡ଼ା ସବୁ ସର୍ଟ ଆଉଟ୍ କରୁଛୁ, ନେଇକି ଯାଉଛୁ। ନେଇଗଲା ପରେ ଅଫିସ୍ରେ ତାକୁ ସର୍ଟ ଆଉଟ୍ କରିବୁ, କଲେ ଶୀଘ୍ର କେମିତି ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ ସେଇଟା ମଧ୍ୟ ଆମେ ବନ୍ଦୋବସ୍ତ କରୁ। ସରକାରଙ୍କର ଯାହା ସବୁ ସାମାଜିକ ସୁରକ୍ଷା ଯୋଜନା ରହିଛି, କେବଳ ପେନ୍ସନ୍ ନୁହେଁ, ସବୁଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଏଇ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଯେଉଁମାନଙ୍କର ଅଭିଯୋଗ ରହିଛି ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେଉ ବା ସେମାନେ ଆସୁଛନ୍ତି, ସମ୍ପୃକ୍ତ ବ୍ୟାଙ୍କ ରହୁଛି, ଆମର ସମସ୍ତ କର୍ମକର୍ତ୍ତା ରହୁଛନ୍ତି, କର୍ପୋରେଟର ରହୁଛନ୍ତି, ସିଓ ଏବଂ ଏସ୍ଏସ୍ପିଡି ଡିପାର୍ଟମେଣ୍ଟର ଯେଉଁ ସ୍ପେଶାଲ ଅଫିସର ଆସିଛନ୍ତି ସିଏ ମଧ୍ୟ ରହୁଛନ୍ତି। ତ ସମସ୍ୟାର ସମାଧାନ ସେଇଠି ହିଁ ହେଇଯାଉଛି। ଯଦି କାହାର କିଏ କାହାର ଡେଥ୍ ହୋଇଯାଇଛି ସେଠି ଆମେ କ୍ଲୋଜ୍ କରୁଛନ୍ତି ଆକାଉଣ୍ଟ, ସେଠି ତା ବଦଳରେ ଆମେ ଜଣେ ନୂଆ ଲୋକକୁ ଦେଇପାରିବା, ତେଣୁ ସେହିସବୁ ଜିନିଷ କରାଯାଉଛି। ଗତ 9 ତାରିଖଠାରୁ ଆରମ୍ଭ ହୋଇଥିବା ଜନଶୁଣାଣି ମାସ ତମାମ ଚାଲିବ। ଦୈନିକ 4ରୁ 5ଟି ୱାର୍ଡରେ କରାଯାଉଛି ଜନଶୁଣାଣି। ସପ୍ତାହକ ମଧ୍ୟରେ 20ରୁ ଅଧିକ ୱାର୍ଡରେ ଜନଶୁଣାଣି ଶେଷ ହୋଇ ବହୁ ହିତାଧିକାରୀଙ୍କ ସମସ୍ୟାର ହୋଇଛି ସ୍ଥାୟୀ ସମାଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।